ବିବେକ ଲୋହାର 22 ବର୍ଷୀୟ ଏହି ଯୁବକ ରୁହନ୍ତି ରାଉରକେଲାର ନିକଟ ବନ୍ଧମୁଣ୍ଡାରେ। ବିବେକ ଏବେ ରାଉରକେଲା ଲାଗି ଗର୍ବ ଆଣିଦେଇଛନ୍ତି। ଆସନ୍ତା ନଭେମ୍ବର 2 ତାରିଖରୁ 6 ତାରିଖ ମଧ୍ୟରେ ଦିଲ୍ଲୀରେ ହେବାକୁ ଥିବା ଅନ୍ତର୍ଜାତୀୟ କିକ୍ ବକ୍ସିଂ ଚମ୍ପିଅନସିପ୍ରେ ସେ ଭାଗ ନେବାକୁ ସିଲେକ୍ଟ ହୋଇଛନ୍ତି। ବିବେକ ପୂର୍ବରୁ 3ଟି ଜାତୀୟ କିକ୍ ବକ୍ସିଂ ପ୍ରତିଯୋଗିତାରେ ଭାଗ ନେଇ ମେଡାଲ ପାଇଛନ୍ତି। ବନ୍ଧମୁଣ୍ଡା ଭଳି ଏକ ଛୋଟ ଜାଗାରୁ ସେ ଜାତୀୟ ସ୍ତରରେ ପହଞ୍ଚି ସହର ଲାଗି ଗର୍ବ ଆଣିଦେଇଛନ୍ତି। ମାତ୍ର ଆଗକୁ ଯିବାର ଅର୍ଥ ସାଜିଛି ବାଧକ। ବିବେକ ଆର୍ଥିକ ରୂପେ ସ୍ୱଚ୍ଛଳ ନୁହନ୍ତି। ଦିଲ୍ଲୀ ଯିବାକୁ ତାଙ୍କୁ ସାହାଯ୍ୟ କରିବାକୁ ବହୁ ଲୋକ ଆଗେଇ ଆସିଛନ୍ତି। ଶନିବାର ଦିନ ରାଉରକେଲାର ବିଶିଷ୍ଟ ସମାଜସେବୀ କ୍ରିଷ୍ଣା ସାହୁ ଦିଲ୍ଲୀ ଯିବା ଲାଗି ବିବେକଙ୍କୁ 10,000 ଟଙ୍କା ସାହାଯ୍ୟ କରିଛନ୍ତି। ତାଙ୍କ ଉଦ୍ଦେଶ୍ୟ ହେଲା ଅର୍ଥ ଲାଗି ଯେପରି ଜଣେ କ୍ରୀଡ଼ାବିତ ଅନ୍ତର୍ଜାତୀୟ ପ୍ରତିଯୋଗିତାରୁ ବାଦ ନ ପଡେ। ମତଲବ ରୁଚି ହେ ମେରା କି ଇସମେ ବହୁତ ହି ଜ୍ୟାଦା ସ୍କୋପ ହେ ଔର ଇସମେ ମତଲବ ଜିତନେ ଭି ପ୍ଲେୟର ହେ ଇଣ୍ଟରନ୍ୟାସନାଲ ଖେଲ ସକତେ ହେ ଅପନେ ଦେଶ କୋ ଔର ଅପନେ ଜଗା କୋ ଅପନେ ଲୋଗୋ କୋ ରିପ୍ରେଜେଣ୍ଟ କର ସକତେ ହେ କଚ୍ଚେ ସ୍ଟେଜ ପେ ତୋ ଇସି କେ ଥ୍ରୁ କିକ୍ ବକ୍ସିଂ ମେ ମେ ଆୟା ହୁଁ। अभी क्या हुआ तुम्हारा कौन सा पोजीशन में और कहाँ जाना चाहते? अभी मैं ऑल इंडिया किक बॉक्सिंग में अपने वेट कैटेगरी में रैंक 2 में हूँ। तो अभी मेरा इंटरनेशनल के लिए सिलेक्शन हुआ तो दिल्ली में हम लोग का गेम होगा, देन हम लोग दिल्ली से फिर अपर लेवल में गेम खेलेंगे। क्या असुविधा हो रहा था? स्पॉन्सर के लिए प्रॉब्लम, हमारे कृष्णा भाई ने मुझे 10,000 का हेल्प किया है और इसके द्वारा मैं खेल सकता हूँ, वहाँ पे एंट्री फीस दे सकता हूँ और आगे भी हेल्प हो जाएगा मेरा। तो खाली किसका हेल्प किया ना और कोई? कृष्णा भाई भी हेल्प किए हैं और हमारे धीरेन मल्लिक साहब और निहार भाई ने हेल्प किया है। जी तोड़ लेवल पिला जार टैलेंट था मुझे चेष्टा कर ताको यदि किसी मोर द्वारा साहय हो गले हम यदि कल भल है मैं राउरकेलार गौरव गोटा ओडार गौरव हम बोली से चिंताधारा नहीं करी मोर मोर एमती आर किसी ना मुझे सब चाहे जेन्युइन लोक जे आम सोसाइटी टी ତାଙ୍କର ଇକୋନୋମିକ୍ କଣ୍ଡିସନ୍ ଠିକ୍ ନାହିଁ କିନ୍ତୁ ଟ୍ୟାଲେଣ୍ଟ ଅଛି, ସେମିତିଆ ପିଲାକୁ ମୁଁ ସବୁବେଳେ ଆଜ୍ଞା ସାହାଯ୍ୟ କରେ ଆଜ୍ଞା। ସେ ମୋତେ ଆଜି ସଡ଼ନ୍ଲି କହିଲା ଆଜ୍ଞା ମୋର ପଇସା ପାଇଁ ମୋ ପରଦିନ ଯିବାର ଅଛି ଆଉ ମୋ ପାଖରେ ଆର୍ଥିକ ସ୍ଥିତି ନାହିଁ। ମୁଁ କହିଲି ଭାଇ ଠିକ୍ ଅଛି ତୁ ଆସିବୁ 5ଟା ବେଳେ ଯାହା ଦରକାର ମୁଁ ଯେତେ ଦୂର ପାରିବି ମୁଁ କରିଦେବି। ସେ ସମୟ ତାକୁ 10,000 ଟଙ୍କା ସାହାଯ୍ୟ କରିଲି ଆଜ୍ଞା।